ସମ୍ପ୍ରଦାୟର ଅନନ୍ୟ ପର୍ବ ବାନ୍ଦଣା ପର୍ବ ପାରମ୍ପରିକ ବାଦ୍ୟଯନ୍ତ୍ର ସହ ନାଚ ଗୀତରେ ମସଗୁଲ ସଭିଏ। ଭଲ ଭାବେ ଦେଖନ୍ତୁ ଏହି କୌତୁହଳ ଦୃଶ୍ୟ। ଖୁଣ୍ଟରେ ବନ୍ଧା ହୋଇଛନ୍ତି ଗୋରୁ, ଆଉ ମହିଳାମାନେ ହାତରେ ବନ୍ଦାପନା ଥାଳି ଧରି ଗୋରୁମାନଙ୍କୁ ପୂଜା କରୁଛନ୍ତି। ଅନ୍ୟପଟେ ଆଦିବାସୀ ପାରମ୍ପରିକ ବାଦ୍ୟ ଧୂମସା ଓ ମାଦଳର ତାଳେ ତାଳେ ନାଚ ଗୀତ କରି ଗାଈ ଗୋରୁଙ୍କ ସହ ଖେଳ ଖେଳୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ବାରିପଦା ସହର ତକତପୁରଠାରେ ରହିଥିବା ଅବଦୁଲ କଲାମ ପଡ଼ିଆର, ଯେଉଁଠି ଖୁବ୍ ଚାକଚମକରେ ପାଳନ ହେଉଛି ଏହି ପର୍ବ। କୁଡ଼ୁମି, ବାଥୁରି, କୁମ୍ଭୀର, ଭୂମିଞ୍ଜ, ଖୋ ଓ ଲୋଧା ସମ୍ପ୍ରଦାୟର ଲୋକେ ଏହାକୁ ବାନ୍ଦଣା ପର୍ବ ବୋଲି କହୁଥିବା ବେଳେ ସାନ୍ତାଳୀ ସମ୍ପ୍ରଦାୟର ଲୋକେ ଏହାକୁ ସହରାୟ ବା ଗୋ ଖୁଣ୍ଟ ପର୍ବ ବୋଲି ପାଳନ କରିଆସୁଛନ୍ତି। ଦୀପାବଳି ପରଦିନଠାରୁ 5 ଦିନ ଧରି ପାଳନ ହୋଇଥାଏ ଏହି ପର୍ବ। ଶହ ଶହ ବର୍ଷ ଧରି ପୂର୍ବପୁରୁଷରୁ ପାଳନ ହେଉଥିବା ଏହି ନିଆରା ପରମ୍ପରା ପାଇଁ 10-15 ଦିନ ପୂର୍ବରୁ ପ୍ରସ୍ତୁତି ହୋଇଥାଏ। ତେବେ ଖୁବ୍ ଆଡ଼ମ୍ବରରେ ପାଳନ ହେଉଥିବା ଏହି ପର୍ବକୁ ଉପଭୋଗ କରିବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି ଅନେକ ଲୋକ। ପର୍ବ ବିଷୟରେ ସେମିତି ତ ଆମର ସାନ୍ତାଳ ସମାଜରେ ସେଟା ହୁଏ, ଆମର ବର୍ଷରେ ଥର ପର୍ବ ହୁଏ ସବୁ। ବହୁତ ଖୁସି ଲାଗୁଛି ଦେଖିକରି, ଆଉ ଯାହା ବି ହଉ ମୁଁ ବହୁତ ମାନେ ଖୁସି ଲାଗୁଛି। ତ ନାଚ ବି ହେଉଛି, ତ ଏଇନା ଲୋକମାନେ ବି ନାଚ ଆରମ୍ଭ କରୁଛନ୍ତି, କରିବେ ବି, ଆଉ ଏଇଗୁଡ଼ା ସରିଲେ ନାଚ ଆରମ୍ଭ ହୋଇଯିବ। ତ ବହୁତ ଖୁସି ଲାଗୁଛି ଆଉ ଶୁଣିକି। ଅବଶ୍ୟ ପ୍ରଥମ ବର୍ଷ ଆସିକି ମୁଁ ବହୁତ ବହୁତ ଭଲ ଲାଗୁଛି, ମୋତେ ଫିଲ୍ ଆସୁଛି ବହୁତ ଭଲ। ଆଉ ଆଦିବାସୀ ଓ ମହାନ୍ତ ସମ୍ପ୍ରଦାୟର ଲୋକେ ମା କାଳୀଙ୍କୁ ଧନଦେବୀ ଓ ବନଦେବୀ ଭାବରେ ପୂଜା କରିଥାନ୍ତି। ପ୍ରକୃତିକୁ ବିଶ୍ୱାସ କରିଆସୁଥିବା ଏହି ଲୋକମାନେ ଚାଷ କାର୍ଯ୍ୟକୁ ନିଜର ଜୀବନ ଜୀବିକା ଭାବେ ବାଛି ନେଇଥିବା ବେଳେ ଏଥିରେ ଏମାନଙ୍କୁ ନିଃସ୍ୱାର୍ଥପର ଭାବେ ସହାୟତା କରୁଥିବା ଗୋମାତା ତଥା ଗୋ ସମ୍ପଦକୁ ଖୁସି କରିବା ସହିତ ଗୋରୁମାନଙ୍କର ସୁରକ୍ଷା ପାଇଁ 3 ଦିନ ଧରି ସେମାନଙ୍କ ସେବା ଶୁଶ୍ରୂଷା କରି ସେମାନଙ୍କୁ ବନ୍ଦାପନା କରି ପୂଜିଥାନ୍ତି। ଏହା ସହ ଏକ ବଡ଼ ପେଣ୍ଡୁ ପ୍ରସ୍ତୁତ କରି ଗୋରୁ ଗାଈମାନଙ୍କ ସହ କୌତିକିଆ ଖେଳ ଖେଳିଥାନ୍ତି। ଗୋମାତା ସେମାନଙ୍କ ଉପରେ ଖୁସି ହୋଇ ଆଶୀର୍ବାଦ ଦିଅନ୍ତି ଏବଂ ପୁଣି ତାଙ୍କ ଚାଷ କାର୍ଯ୍ୟରେ ସହଯୋଗ କରିଥାନ୍ତି ବୋଲି ଆଦିବାସୀଙ୍କର ବିଶ୍ୱାସ ରହିଛି। ପୃଥିବୀ ଯେତେବେଳେ ସୃଷ୍ଟି ହେଲା ସେଇବେଳୁ ଲାଗି ରହିଛି ଆମର ଆଦିବାସୀ କାଷ୍ଟର ପର୍ବ କାଳୀ ପୂଜା ଉପଲକ୍ଷେ ଗୁରୁ ବାଦଣା କରାଯାଏ, ତେଣୁ ତାକୁ ଆମେ ରାତିରେ ଯୋଗେଇବୁ ଆଉ ଆଜି ତାକୁ ଖୁଟେଇବୁ, ତାକୁ ଯାହାକୁ ସେବା କରିବା କଥା 3 ଦିନ ଧରି ତେଲ ମୁଖେଇବୁ, ସିନ୍ଦୁର ପିନ୍ଧେଇବୁ। ତାକୁ ଆମେ ବର୍ଷ ସାରା ଖଟାଉଥିଲି, ବିଲବାଡ଼ିରେ ହଳ କରୁଥିଲି, ତାର ଗୋଟେ ଦିନ ଖୁସି ହେଲା ପାଇଁ ଏଇଟା କରାଯାଉଛି। ଏଇଟା ଆମର ହଜାର ହଜାର ବର୍ଷ ପୂର୍ବରୁ ଏଇଟା ପାଳନ କରି ଆସୁଛୁ ଆମେ ଆମ ସମ୍ପ୍ରଦାୟରେ। ଆଉ ଏଇଟା ତ ଆମର ଆକ୍ଚୁଆଲି 3 ଦିନିଆ ପର୍ବ, ଏଇଟା 3 ଦିନ ଆମେ ପୂଜାପାଠ କରିକି ଆଜି ଆମେ ଏଠି ଏମାନଙ୍କୁ ଖେଳେଇବୁ, ନଚେଇବୁ, ତାଙ୍କୁ ପୂଜା କରିବୁ, ଆଉ ଆଜି ହିଁ ସାରିଦେବୁ ପ୍ରୋଗ୍ରାମଟା। ଏ ବର୍ଷ ଏତେ ଲୋକ ନାହାନ୍ତି, କିନ୍ତୁ ପୂର୍ବ ବର୍ଷ ଯାହା ହେଉଥିଲା, ପୂର୍ବରୁ ଯାହା ହେଉଥିଲା, ଆମର ବିହାର, ବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ ଚାରିଆଡ଼ୁ ବିଭିନ୍ନ ରାଜ୍ୟରୁ ଲୋକମାନେ ଆସିକି ଏଠି ଏହି ପର୍ବର ମଜା ନେଉଥିଲେ। ବାସ୍ତବିକ ମୟୂରଭଞ୍ଜର ଏହି ରୀତିନୀତି ଓ ପରମ୍ପରାର ଅନନ୍ୟ ଦୃଶ୍ୟ ଯେତିକି ଆଶ୍ଚର୍ଯ୍ୟଜନକ ସେତିକି ରୋମାଞ୍ଚକର। ମୟୂରଭଞ୍ଜ ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।